Hello friend, welcome to my YouTube channel Utkal Vidyamandir digital class. Show ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ବି କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ ବର୍ଷା କବିତାଟି ପଢ଼ିବା। ଏଥିରେ ଲେଖକ ଅଛନ୍ତି ଜଗନ୍ନାଥ ଦାସ। ତାଙ୍କ ବିଷୟରେ କିଛି ଜାଣିବା। ସେ ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କୁ ଆମେ ଭକ୍ତ କବି ବୋଲି କହୁ। ତାଙ୍କ ରଚିତ ଓଡ଼ିଆ ଭାଗବତ ଏକ ପବିତ୍ର ଗ୍ରନ୍ଥ ଭାବରେ ଓଡ଼ିଶାରେ ସର୍ବତ୍ର ଜନପ୍ରିୟ। ସେ ଭାଗବତ ଗ୍ରନ୍ଥ ରଚନା କରିଛନ୍ତି। ତ ବର୍ଷା କବିତାଟି ସେଇ ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ତଥା ଏକବିଂଶ ଅଧ୍ୟାୟରୁ, ମାନେ 21 ଅଧ୍ୟାୟରୁ ଆସିଅଛି ବା ଆନୀତ। ତାପରେ ଦେଖିବା, ଆମେ ଏଇ ବିଷୟଟି ଦେଖିବା ଯେ ବର୍ଷା। ଏମନ୍ତ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା। ତାହେଲେ ଏପରି ଭାବରେ ଗ୍ରୀଷ୍ମ ଋତୁ ଗଲା, ବରଷା ଋତୁ ପ୍ରକାଶ ପାଇଲା। ନା, ବର୍ଷକ ଆମର କେତେ ଋତୁ? ବର୍ଷକ ଆମର 6 ଋତୁ। ତ ଗ୍ରୀଷ୍ମ ଋତୁ ପରେ ଆମର କେଉଁ ଋତୁ ଆସେ? ବର୍ଷା ଋତୁ ଆସେ। ତାପରେ ଦେଲା ଯେ ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ତ ସବୁ ଋତୁଙ୍କ ଭିତରେ ଶ୍ରେଷ୍ଠ, ସାର ହେଲା ଶ୍ରେଷ୍ଠ କିଏ ନା ଏଇ ବର୍ଷା ଋତୁ। ଶସ୍ୟ ସମ୍ପଦ ମଞ୍ଚପୁର। ମଞ୍ଚପୁର ଅର୍ଥ ହେଲା ପୃଥିବୀ। ତ ପୃଥିବୀ ଶସ୍ୟ ସମ୍ପଦରେ ପୁରି ଉଠେ ଯେତେବେଳେ ବର୍ଷା ହୁଏ। ତାପରେ ଦେଲା ଯେ ମେଘ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ ସଙ୍ଗତେ। ମେଘମାନେ ଶୂନ୍ୟ ପଥରେ ବିଜୁଳି ଆଉ ଘଡ଼ଘଡ଼ି ଶବ୍ଦ ସହିତ ମିଶିକରି ଶୂନ୍ୟ ପଥରେ ତିଆରି ହେଲେ। ତାପରେ ହେଲା ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ମହି ହେଲା ପୃଥିବୀ। ତ ପୃଥିବୀର ମଣ୍ଡଳ ମାନେ ତା ମୁହଁର, ପୃଥିବୀର ମୁହଁର ଦୁଃଖକୁ ଦେଖି ବର୍ଷା କ'ଣ କଲା ନା ଜଳ, ମାନେ ବର୍ଷା ହେଲା। ତ ତୋଷ ହେଲା ମାନେ ସନ୍ତୋଷ ଲାଭ, ସନ୍ତୋଷ ହେଇକିନା ସେ ଜଳକୁ ଦେଲା, କାରଣ ସେ ପୃଥିବୀର ଦୁଃଖକୁ ଦେଖିପାରିଲା ନାହିଁ। ଘୋର ଶବଦେ ମେଘମାଳ ଗର୍ଜନ, ଗର୍ଜନ ବରସନ୍ତି ଜଳ। ତ ମାନେ ଘୋର ଶବ୍ଦ କରିକିନା ବର୍ଷା କ'ଣ କଲା ନା ମାନେ ମେଘ ହେଲା, ଘୋର ସବୁ ଘୋର ଶବ୍ଦ କରିକିନା ବର୍ଷା ଜଳକୁ ବର୍ଷେଇଲା। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ତ ଜୀବମାନଙ୍କର ଆଧାର କ'ଣ? ପାଣି। ପାଣି ହିଁ ଆମର ଜୀବନ କହନ୍ତି। ତେଣୁ ପ୍ରାଣୀ ଜୀବନଙ୍କର ଆଧାର କିଏ ନା ଜଳରାଶି। ତେଣୁ ସେମାନଙ୍କର ଜୀବନ ହେଉଛି ଜଳରାଶି। ତେଣୁ ବର୍ଷା କ'ଣ କଲା ନା କରୁଣା ଚିତ୍ତରେ ଆତ୍ମସନ୍ତୋଷ ହେଇକିନା ସିଏ ବର୍ଷିଲା, କରୁଣା ହୃଦୟରେ ବର୍ଷିଲା। ପୃଥିବୀ ରବି ତେଜି ତେଜଗ୍ରାସେ, ତାପିତ ଥିଲା ଅଷ୍ଟମାସେ। ରବି ହେଲା ଏଠି ସୂର୍ଯ୍ୟ। ତ ପୃଥିବୀକୁ ସୂର୍ଯ୍ୟ କ'ଣ କଲେ ନା ମାନେ ଉତ୍ତପ୍ତ ଥିଲା କେତେ ମାସ ଧରି? 8 ମାସ ଧରି ଉତ୍ତପ୍ତ ଥିଲା। ତାର ଉତ୍ତପ୍ତ ମାନେ ତାର ପୁରା ଗରମ ଥିଲା ପୃଥିବୀ। 8 ମାସ ହେଲା ସୂର୍ଯ୍ୟଙ୍କ ତେଜରେ ସେ ଉତ୍ତପ୍ତ ଥିଲା। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ଯେମିତି ତପସ୍ୱୀମାନେ ବହୁତ ବର୍ଷ ପରିଶ୍ରମ କଲା ପରେ ଯେମିତି ସେ ତପସ୍ୟାର ଫଳ ପାଆନ୍ତି, ଯେମିତି ତାଙ୍କ ମାନେ ଆତ୍ମସନ୍ତୋଷ ଲାଭ କରନ୍ତି, ସେହିପରି ଜଳ ଯେପରି ଯେମିତି ପୃଥିବୀ ପାଇଲା ବହୁତ ସମୟ ଅପେକ୍ଷା କଲା ପରେ, ସିଏ ସେମିତି ବହୁତ ଖୁସି ହେଇଯାଇଥିଲା। ତପସ୍ୟା ଫଳ ଯେହ୍ନେ ପାଇ, ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଯେମିତି ତପସ୍ୱୀମାନେ ତପସ୍ୟାର ଫଳ ପାଇ ବହୁତ ଖୁସି ହେଇଯାଆନ୍ତି। ଭୁଞ୍ଜନ୍ତି ମାନେ ଭୋଗ କରିବା, ବହୁତ ଅତି ଖୁସି ହେଇକି ଭୋଗ ମାନେ ଭୋଗ କରନ୍ତି, ସେହିପରି ଭାବରେ ପୃଥିବୀ ମଧ୍ୟ ଆତ୍ମସନ୍ତୋଷ ଲାଭ କଲା। ତାପରେ ଦେଖିବା, କ୍ଷଦତ କୀଟ ନିଶା ମୁଖେ, ଜଗତ ଆବୋରିଲେ ସୁଖେ। କ୍ଷଦତ ହେଉଛି ଜୁଳୁଜୁଳିଆ ପୋକ, ନିଶା ମୁଖେ ହେଲା ସନ୍ଧ୍ୟାବେଳେ, ଆବୋରିଲେ ମାନେ ଆପଣା କରିବା। ତ ସନ୍ଧ୍ୟାବେଳେ ଜୁଳୁଜୁଳିଆ ପୋକ କ'ଣ କଲେ ନା ଚାରିଆଡ଼େ ଘୁରି ବୁଲିଲେ। ଜଗତ ହେଲା ପୃଥିବୀ। ତ ସବୁଆଡ଼େ ସେମାନେ ଘୁରି ବୁଲିଲେ ସୁଖରେ, ବହୁତ ଖୁସିରେ। ମଣ୍ଡୁକେ ମେଘନାଦ ଶୁଣି, ଗର୍ଜନ୍ତି ଆବୋରିଣ ପାଣି। ମଣ୍ଡୁକେ ହେଲା ବେଙ୍ଗ। ବେଙ୍ଗମାନେ ମେଘର ନାଦ ଶୁଣି, ମାନେ ବର୍ଷାର ମାନେ ଶବ୍ଦ ଶୁଣିକିନା ଗର୍ଜନ୍ତି ମାନେ ଗର୍ଜନ କରନ୍ତି। କ'ଣ? ଆବୋରିଣ ପାଣି ମାନେ ପାଣିକୁ ଘେରିକି, ବର୍ଷା ଜଳକୁ ଘେରିକିନା, ସେ ପାଣିକୁ ଘେରିକିନା ସେମାନେ କ'ଣ କରନ୍ତି ନା ଗର୍ଜନ କରନ୍ତି। କିଏ ନା ବେଙ୍ଗମାନେ। ଅଳପ ନଦୀଏ ପୂରିଲେ, ଲହରୀ ମତେ ଉଛୁଳିଲେ। ଅଳପ ନଦୀ ମାନେ ଛୋଟ ଛୋଟ ନଦୀ। ଛୋଟ ଛୋଟ ନଦୀ ଏତେ ଏତେ ପ୍ରବଳ ବର୍ଷାରେ କ'ଣ ହେଲା ନା ସେଇଗୁଡ଼ିକ ପୁରିଗଲା। ପୁରିଲା ପରେ ଯେଉଁ ପାଣିଟା କ'ଣ ହୁଏ? ଉଛୁଳିଯାଏ ଲହରୀ ଭଳି। ଦେଖିଛ, ସମୁଦ୍ର ଯେପରି ଲହରୀଟା ପାଣି କୂଳକୁ ଯାଇ କୂଳରେ ଯାଇକିନା ମାନେ ଲାଗେ, ସେହିପରି ଭାବରେ ଛୋଟ ଛୋଟ ନଦୀ ଗୁଡ଼ିକ ବର୍ଷା ଜଳରେ ପୁରା ପୁରିକିନା ଉଛୁଳିଲେ। ନାନା ପ୍ରକାର ଶସ୍ୟ ରାଶି ଏଣେ ପୂରିତ ମହୀ ଦିଶି। ନା, ମହୀ ହେଲା ପୃଥିବୀ। ତ ପୃଥିବୀ କ'ଣ କଲା? ବିଭିନ୍ନ ପ୍ରକାର ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହେଇଗଲା। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଛତୁ ସବୁଆଡ଼େ ଛତୁ ଫୁଟିକିନା କ'ଣ ହେଲା ନା ଛତା ଭଳି ଦେଖାହେଲା। ତମେ ଦେଖିଥିବ ତ ଯେ ରାଜାମାନଙ୍କର ମୁଣ୍ଡରେ ଯେମିତି ଛତା ଥାଏନି କି, ପାଟ ଛତା ଯେଉଁ କହନ୍ତି, ସେଇଭଳି ପୃଥିବୀ ପୁରା କ'ଣ ରାଜାଙ୍କ ପରି ଦେଖାଗଲା। କାହା ପାଇଁ ନା ଛତୁ ପାଇଁ। ଛତୁ ସବୁଆଡ଼େ ଫୁଟିଥିଲା, ସେଥିପାଇଁ ସେ ରାଜାଙ୍କ ପରି ଦିଶିଲା। ମହି ହେଲା ଏଠି ପୃଥିବୀ। ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘ ଚାହିଁ। ଗିରି ଅର୍ଥ ହେଲା ପର୍ବତ, ଶିଖେ ହେଲା ତା'ର ମାନେ ଚୂଳ ଯେଉଁଟାକୁ କହନ୍ତି। ତ ମୟୂର କେଉଁଠି ଥିଲା ନା ପର୍ବତ ଉପରେ ଥାଇ ନୃତ୍ୟ କରନ୍ତି ମେଘ ଚାହିଁ। ମେଘକୁ ଦେଖି ସେ ନୃତ୍ୟ କରେ। କିଏ ନା ମୟୂର। ଅତିଥି ଦେଖି ଭକ୍ତ ଜନେ ଯେସନ ତୋଷ ହୁଅନ୍ତି ମନେ। ମାନେ ଅତିଥିମାନେ, ଭକ୍ତମାନେ ଅତିଥିମାନଙ୍କୁ ଦେଖିଲା ପରେ ଯେମିତି ସେମାନେ ଆନନ୍ଦିତ ହୁଅନ୍ତି, ସେମିତି ମୟୂରମାନେ ମେଘକୁ ଦେଖିନା କ'ଣ ଆନନ୍ଦରେ ନାଚିଲେ। ମାନେ ତୋଷ ହୁଅନ୍ତି ମାନେ, ତୋଷ ମାନେ ମାନେ ସନ୍ତୁଷ୍ଟି ଲାଭ କରିବା ମନରେ। ତାପରେ ଦେଖିବା କିଛି ଶବ୍ଦ କିଛି ଦେଖିବା, ଯେମିତି ନିଶାମୁଖ ମାନେ ସନ୍ଧ୍ୟାବେଳ, ତ୍ରାସ ହେଲା ଭୟ, ମଞ୍ଚପୁର ହେଲା ପୃଥିବୀ, କ୍ଷଦତ ହେଲା ଜୁଳଜୁଳିଆ ପୋକ, ଭୁଞ୍ଜନ୍ତି ଅର୍ଥ ଭୋଗ କରନ୍ତି, ମଣ୍ଡୁକ ହେଲା ବେଙ୍ଗ, ତୋଷ ମାନେ ଆତ୍ମସନ୍ତୋଷ, ତୋଷ ମାନେ ସନ୍ତୋଷ ଲାଭ କରିବାକୁ ତୋଷ କହନ୍ତି। ସୋ ସାଙ୍ଗମାନେ, ମୋତେ ଲାଗୁଛି ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଭଲ ଲାଗିଲେ ସାଙ୍ଗମାନେ, ସବସ୍କ୍ରାଇବ୍ ବଟନ୍ଟା ଅଛି, ସେଇଠି ଦବାଇ ଦିଅନ୍ତୁ। ଆଉ ଆଜି ପାଇଁ ଏତିକି। Thank you very much.